ହେଲେଣି ସମାଚାରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛି, ଘ୍ୟାସ ସ୍ଥିତ ବୀର ମାଧବ ସିଂଙ୍କ ଶହୀଦ ସ୍ତମ୍ଭ ସ୍ମୃତି ଭବନଟାରେ ମୁଁ ଅଜୀବ ଅଛି। ଆପଣମାନେ ମୁଁ ପଛପଟେ ଦେଖିପାରୁଥିବେ, ଆଜି ଏକ କାର୍ଯ୍ୟକ୍ରମ ଅଛି ଯେଉଁଟାକି ଛତିଶଗଡ଼ ରାଜ୍ୟର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସେ ଓଡ଼ିଶା ମାଟିର ପୁଅ, କିନ୍ତୁ ସେ ଆସି ଆସୁଛନ୍ତି ଘ୍ୟାସର ଶହୀଦ ସ୍ତମ୍ଭକୁ ପରିଦର୍ଶନ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଏବେ ପ୍ରୋଟୋକଲ୍ର ବ୍ୟବସ୍ଥା ଅଛି, ସିକ୍ୟୁରିଟି ବି ଅଛନ୍ତି, ଏବଂ ପଛପଟେ ଦେଖୁଥିବେ କେତେ ଜନସାଧାରଣ ବି ତାଙ୍କୁ ସ୍ୱାଗତମ କରିବା ପାଇଁ ଉପେକ୍ଷାରତ ଅଛନ୍ତି, କୀର୍ତ୍ତନ ପାର୍ଟି ବି ଅଛନ୍ତି ସମସ୍ତେ। ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ଯେଉଁ ମହାମହିମ ରାଜ୍ୟପାଳ ଛତିଶଗଡ଼ର ବିଶ୍ୱଭୂଷଣ ହରିଚନ୍ଦନ ଆସିଛନ୍ତି, ତାଙ୍କ ବିଷୟରେ ଆଜି କିଛି କୁହନ୍ତୁ କାର୍ଯ୍ୟକ୍ରମ ବିଷୟରେ। ଆଜି ଗୋଟେ ଘ୍ୟାସ ମାଟି ପାଇଁ ଗୋଟେ ଗୌରବର ବିଷୟ, ଯେଉଁଟାକି ମହାମହିମ ରାଜ୍ୟପାଳ ଛତିଶଗଡ଼ର ଏଇ ଘ୍ୟାସ ପବିତ୍ର ମାଟିକୁ ଦର୍ଶନ କରିବା ପାଇଁ ଆସିଥିଲେ, ଆଉ ଏଇଟା ଆମକୁ ବହୁତ ଖୁସି ଲାଗିଲା। ଯେ ଯାହା ବି ହଉ, ଯେ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଗୋଟେ ବାପ ପୁଅ ଗୋଟେ ପାଞ୍ଚ ପାଞ୍ଚ ଜଣ ଗୋଟିଏ ପରିବାରରୁ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେବା, ଏଇଟା ଗୋଟେ ବହୁତ ଗର୍ବ ଏବଂ ଗୌରବର କୋଷ, ଯାହାକି ଭାରତ ସ୍ୱାଧୀନତା ସଂଗ୍ରାମର ଇତିହାସରେ ବି ବିରଳ କଥାଏ। ଆଉ ଏଇ ବୀର ମାଟିକୁ ଗୋଟେ ଦର୍ଶନ କରିବା ପାଇଁ ଜଣେ ରାଜ୍ୟପାଳ ମହାଶୟ ଆସିଥିଲେ, ଆଉ ଯାଇକି ପରିବାର ସହିତ ସାକ୍ଷାତ ହୋଇ ପରିବାରଙ୍କ ସହିତ ବି ଶହୀଦ ପରିବାରଙ୍କ ଦାୟଦମାନଙ୍କ ସହିତ ବି ଆଲୋଚନା କରିଥିଲେ, ଏବଂ ଗୋଟେ ଛୋଟ ଧରଣର ମିଟିଂ ବି ହୋଇଥିଲା। ଆଉ ସେ ମିଟିଂରେ ମଧ୍ୟ ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ, ଯେ ଶହୀଦ ପରିବାରର ଯେମିତିକି ତାଙ୍କର ଭବିଷ୍ୟତ ପିଢ଼ି ଯେମିତିକି ତାଙ୍କର ବୀରଗାଥା ସମ୍ବନ୍ଧରେ ଜାଣିପାରିବେ, ସେ ବିଷୟରେ ନେବି ସେ ଉଦ୍ୟମ କରିବେ ବୋଲିକିରି କହିଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ। ଆଜି ସେ ମାଟିର ପବିତ୍ର ସୌଭାଗ୍ୟ ଯେ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଶହୀଦ ତୀର୍ଥ ଦର୍ଶନ ପରିପ୍ରେକ୍ଷୀରେ ବୀରମାଟି ଘ୍ୟାସରେ ଆଜି ପଦାର୍ପଣ କରିଥିଲେ, ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କଲା ପରେ ଆଜି ଗୋଟେ ଶିଶୁ ମନ୍ଦିରରେ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଶିଶୁ ମନ୍ଦିର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ମାନ୍ୟ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଗୋଟେ ପ୍ରକୋଷ୍ଠର ଉଦ୍ଘାଟନ ହେଲା। ତାର ପରେ ପରେ ଆଜି ଘ୍ୟାସ ଜମିଦାର ଗୃହକୁ ସେ ଦର୍ଶନ କରିଗଲେ, ମନ୍ଦିରରେ ପୂଜାପାଠ କଲେ, ତାଙ୍କର ପରିବାରର ତାଙ୍କର ଦାୟତ ପରିବାର ସାଙ୍ଗେ କିଛି ସମୟ ବିତେଇଲେ, ଏବଂ ତାର ପରେ ପରେ ଗୋଟେ ସମ୍ବର୍ଦ୍ଧନା ସଭା ଘ୍ୟାସ ଗ୍ରାମ୍ୟ ତରଫରୁ ରଖାଯାଇଥିଲା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ସମ୍ବର୍ଦ୍ଧିତ କଲା ପରେ ମହାମହିମ ରାଜ୍ୟପାଳ ଅତି ଆନନ୍ଦିତ ଅନୁଭବ କରିକିରି ଘ୍ୟାସ ମାଟିରେ ପଦାର୍ପଣ କଲା ପରେ ତାଙ୍କର ମନୋଭାବରୁ ଜାଣି ହେଉଥିଲା ଯେ ଆଜି ଘ୍ୟାସ ମାଟିରେ ପଦାର୍ପଣ କଲାପରେ ତାଙ୍କର କେତେ ଆତ୍ମୀୟତା ବଢ଼ିଯାଇଛି ଘ୍ୟାସ ପ୍ରତି। ଆମେ ସେ ଅଞ୍ଚଳବାସୀ ତାଙ୍କ ପାଖରେ କୃତଜ୍ଞ, ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇକରି କହିଛନ୍ତି କେବଳ ଘ୍ୟାସ ମାଟିର ସଂଗ୍ରାମର ଇତିହାସ ନାହିଁ, ସାରା ଓଡ଼ିଶା ବର୍ଷର ଯେତେ ସଂଗ୍ରାମ ଲୁକାୟିତ ଅବସ୍ଥାରେ ରହିଯାଇଛି ତାର ଇତିହାସକୁ ପୁନର୍ଜୀବିତ କରିବାର ଦିଗରେ ମୁଁ ବି କାର୍ଯ୍ୟ କରିବି, ଏବଂ ମୋର ବି ଗୋଟେ ସେଥିରେ ନିଶ୍ଚିତ ଭାବରେ ଯୋଗଦାନ ରହିବ, ଏବଂ ଆଗାମୀ ଦିନରେ ଘ୍ୟାସ ଇତିହାସକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ବୋଲି ସେ ଆମକୁ ମାନଙ୍କୁ ଆଶ୍ୱାସନା ଦେଇଛନ୍। ସେଥିପାଇଁ ଆମେ ତାଙ୍କର ପାଖେ ଚିର କୃତଜ୍ଞ। ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ, ସକଲ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ହୋ ସକଲ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଫୁଲଟିଏ କର ପ୍ରଭୁ ତୁମ ପାଦ ସେବାରେ, ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ, ଫୁଲଟିଏ କର ପ୍ରଭୁ ତୁମ ପାଦ ସେବାରେ, ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ।
বিতাই দেবি মুমবা কি জীবন, হে কালিয়া তু ধরে দে রে দর্শন, হে কালিয়া তু ধরে দে দর্শন, সকল তীর্থ তো চরণে বদ্রিকা জীবি কি কারণে, হো সকল তীর্থ তো চরণে বদ্রিকা জীবি কি কারণে। খবর দুনিয়ারে যোড়ি হেবা পাই সাবস্ক্রাইব করন্তু ওড়িশা হাইলাইট সমাচার কো, আও দবাই দিয়ন্তু বেল আইকন কো সর্বপ্রথমে খবর পাইবা পাই।